ବିରତି ପରେ ସ୍ୱାଗତ। ଆସନ୍ତା 48 ଘଣ୍ଟାରେ ବଢ଼ିବ ବର୍ଷାର ପରିମାଣ। ବଙ୍ଗୋପସାଗରରେ 13 ତାରିଖ ସୁଦ୍ଧା ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହେବା ସହ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷକରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଭୁବନେଶ୍ୱର ଓ ତା'ର ଆଖପାଖ ଅଞ୍ଚଳରେ ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହେବ। ଅନ୍ୟପକ୍ଷରେ ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହେଉଛି, ହେଲେ 3ଟି ଜିଲ୍ଲାରେ କମ୍ ବର୍ଷା ହେଉଛି। ସେଥିରୁ ବଲାଙ୍ଗୀରରେ 33% କମ୍ ବର୍ଷା ରେକର୍ଡ କରାଯାଇଛି, ସେହିପରି ନବରଙ୍ଗପୁରରେ 28% ଓ ନୂଆପଡ଼ାରେ 28% କମ୍ ବର୍ଷା ରେକର୍ଡ ହୋଇଛି। ଓଡ଼ିଶା କା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମେ ମେନି ପ୍ଲେସେସ ଅର ଥଣ୍ଡରଷ୍ଟର୍ମ କେ ସାଥ ଲାଇଟ ଟୁ ମଡରେଟ ରେନଫଲ ରହେଗା ଔର କୋଷ୍ଟାଲ ଓଡ଼ିଶା ମେ ଫ୍ୟୁ ପ୍ଲେସେସ ଲାଇଟ ଟୁ ମଡରେଟ ଥଣ୍ଡରଷ୍ଟର୍ମ କେ ସାଥ ବାରିଶ ହୋନେ କା ସମ୍ଭାବନା ହେ। 24 ଆୱାର୍ସ କା ବାଦ ରେନଫଲ ଗ୍ରାଜୁଆଲି ଇନକ୍ରିଜ କରେଗା। 13th का आसपास एक लघुचाप बे ऑफ बंगाल पर फॉर्मेशन होने का चांसेस है, इसका वजह से रेनफॉल और इंक्रीज करेगा। 13th to 14 उस समय कोस्टल एरिया में और ग्रेजुअली इंटीरियर में भी भारी वर्षा का भी चांसेस है। संपर्क में अधिक सूचना जानिबा अपडेट जानिबा पानीपाग सीधा सड़क जीवा प्रतिनिधि अछंती सुमंत सुंदर राय। सुमंत, 48 घंटा मध्य जो वर्षार परिमाण बढ़ कहा जाउची केते तारीख ठारु आरंभ होउची एवं केते तारीख पर्यंत एहा जारी रहिबो एवं जो अंचल सर्वाधिक कम स्वाभाविक ठारु कम वर्षा हेबार रेकर्ड रहितिला सेठारे यार प्रभाव के भले रहइबो। ଯୋଗମୟ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ଗତ ବୁଧବାରଠୁ ବର୍ଷାର ପରିମାଣ ସେତେ ବଢ଼ିନି କିମ୍ବା ରାଜଧାନୀ କିମ୍ବା ସାରା ରାଜ୍ୟକୁ ବର୍ଷା ବେହାଲ କରିନି, କିନ୍ତୁ 13 ତାରିଖରେ ଯେଉଁଭଳି ଭାବରେ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ସେଥିପାଇଁ ମୌସୁମୀ ସକ୍ରିୟ ରହିବ, ଯାହାଫଳରେ ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷିବ। ତା ସାଙ୍ଗରେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ସାମାନ୍ୟ ବର୍ଷା ହେବ ଏବଂ ସାରା ରାଜ୍ୟରେ ଅନେକ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଏ ସଂକ୍ରାନ୍ତରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ ଏ ଜିଲ୍ଲାରେ ପ୍ରଚୁର ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଗଞ୍ଜାମ, ଗଜପତି ଏବଂ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏ ସ୍ଥାନରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଯୋଗମୟ। ଆଉ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ 13 ତାରିଖରେ ଯେଉଁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ସେ ଦୃଷ୍ଟିରୁ ମୌସୁମୀ ସକ୍ରିୟ ରହିବ ଏବଂ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଯେଉଁ 3ଟି ଜିଲ୍ଲାରେ କମ୍ ବର୍ଷା ରହିବାର ସମ୍ଭାବନା ଥିଲା ତା ଉପରେ ଏହାର ପ୍ରଭାବ କିଭଳି ରହିବ, ଯଦି ପରିମାଣ ଲଗାତାର ଭାବରେ ବଢ଼ି ଚାଲେ ତେବେ ବନ୍ୟାର ଆଶଙ୍କା କରାଯାଇପାରେ କି? କିନ୍ତୁ ଜୁନ୍ 1 ତାରିଖରୁ ଯେହେତୁ ବର୍ଷାର ପରିମାଣ ପାଖାପାଖି ବଢ଼ିଛି, ଅଧିକ ବଢ଼ିଛି, ସେ ଦୃଷ୍ଟିରୁ 3ଟି ଜିଲ୍ଲାରେ ମଧ୍ୟ ବର୍ଷା ପରିମାଣ କମିଛି, ତେଣୁ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ସେଠାରେ ମଧ୍ୟ ବର୍ଷା ହେବ କିନ୍ତୁ ସେତେଟା ମାତ୍ରାରେ ହେବନି, କିନ୍ତୁ ଯେଉଁ କଥା କହୁଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର, ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ, ବିଭିନ୍ନ ପ୍ରାନ୍ତରେ ବର୍ଷା ହେବ, କିନ୍ତୁ ଉପକୂଳ ଆଭ୍ୟନ୍ତରୀଣରେ ବିଶେଷ ଭାବରେ ଅଧିକ ମାତ୍ରାରେ ବର୍ଷା ହେବ। କିନ୍ତୁ ଯଦି ବର୍ଷା କଣ୍ଟିନ୍ୟୁ ଜାରି ରହେ ବା ମୌସୁମୀ ଅଧିକ ମାତ୍ରାରେ ସକ୍ରିୟ ରୁହେ ତେଣୁ ବନ୍ୟା ସାଙ୍ଗକୁ ଏଡ଼େଇ ଦିଆଯାଇନପାରେ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସମସ୍ତ ସୂଚନା ପାଇଁ। ପାଣିପାଗ ସମ୍ପର୍କିତ ଅଧିକ ସୂଚନା ଏବଂ ଅପଡେଟ୍ ଦେଉଥିଲେ ପ୍ରତିନିଧି ସୁମନ୍ତ ସୁନ୍ଦରା।